ମାଲକାନଗିରି ଏସ୍ପିଙ୍କ ନିକଟରେ ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ସୋନି ଓୟାମ ବିଜନ କାଡେମ ଆତ୍ମସମର୍ପଣ କରିଛନ୍ତି। 2008 ମସିହାରୁ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ଓଡ଼ିଶାରେ ସକ୍ରିୟ ଥିଲେ ଏହି ଦମ୍ପତି। ବିଜନ କାଡେମଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ମାଓଇଷ୍ଟ କ୍ୟାଡର ସରେଣ୍ଡର କରିଛନ୍ତି। ସେମାନେ ଛତିଶଗଡ଼ ବିଜାପୁର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ସେମାନେ ମାଓଇଷ୍ଟ ଅର୍ଗାନାଇଜେସନରେ ମିଲିଟ୍ରି ୱିଙ୍ଗରେ ଥିଲେ। ସେମାନେ ଛତିଶଗଡ଼, କନ୍ଧମାଲ, ମାଲକାନଗିରି, କୋରାପୁଟ, କଟ୍ ଅଫ୍ ଏରିଆ ଓ ଆନ୍ଧ୍ରପ୍ରଦେଶରେ ସେମାନେ ଅପରେଟ୍ କରିଛନ୍ତି।